ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ, ହାପି ପଞ୍ଚୁକ। ଦେଖନ୍ତୁ, ଆମେ ମନ୍ଦିର ବାହାରିଲୁ, ମାଆଙ୍କର ମୋର ମନ୍ଦିର ଯାଉଛୁ। ମେନ୍ ତ ଦୀପ ପୁଣି 5:30 ହେଇଛି, ଆଉ ଆମେ ଯାଉଛୁ। ଦେଖନ୍ତୁ, 4:00 ଉଠିଲୁ, କାମ ସବୁ ସାରି ଗାଧୋଇକି ଠାକୁରଙ୍କ ପାଇଁ ଭୋଗ ନେଇ ମାଆଙ୍କର ବି ଆଜି ଓଷା, ତାଙ୍କର କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ମାସର ସୋମବାର ଓଷା କରିଛନ୍ତି। ଆଜି ତାର ଶେଷ ପାଳି, ଆଉ ଆଜି ବି ପଞ୍ଚୁକ ଷ୍ଟାର୍ଟ ହେଇଗଲା। ଆଉ ଯାଉଛୁ ମନ୍ଦିର, ଦେଖିଲୁ ବେଟାକୁ ଶୋଇଦେଇ, ବେଟା ଶୋଇଥିଲା ତା ପାଖରେ, ତା ଡାଡ଼ିକୁ ଶୋଇଦେଇକି ଆସିଲି, ଡାଡ଼ିକି ଡାକିଲି, ତା ଡାଡ଼ି ତା ପାଖରେ ଶୋଇଲେ, ଆମେ ଛାଡ଼ିକି ଆସୁଛୁ। ଛୋଟ ଛୁଆ ରାତିରୁ ଆସିବ, ହଇରାଣ କରିବ। ଦେଖନ୍ତୁ ଏଇଟା ହେଇ, ଦେଖନ୍ତୁ ମେନ୍ ରୋଡ଼, ମାନେ ଆମର ଜୟପୁରରେ ଆମେ ଯେଉଁଠି ରହୁଛୁ ତା'ର ଏଠି ଟ୍ରାଫିକ୍ ଛକ, ଲେବର ଛକ କହନ୍ତି, ଲେବର ଅଫିସ୍ ଛକ କହନ୍ତି ଏଇଟା। ଦେଖନ୍ତୁ ରାତି ଅଛି, 5:30 ଅନ୍ଧାର ଅଛି, ସକାଳ ମାନେ ପୁରା ସକାଳ ହେଇନି, ରାତି ଅଛି। ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, ସବୁ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ମନ୍ଦିରକୁ ବହୁତ ସୁନ୍ଦର ସଜା ହୁଏ। ଏଠି ଲିଚୁ ଲାଇଟ୍ରେ କେତେ ସୁନ୍ଦର ସଜିଛନ୍ତି, ଦେଖନ୍ତୁ ମନ୍ଦିର। ଚାଲନ୍ତୁ ଦେଖିବା ଭିତରକୁ ମନ୍ଦିର କେମିତି ଲାଗୁଛି, ଚାଲନ୍ତୁ ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ ଏଇଟା ଶିବ ମନ୍ଦିର, ଆମେ ଆସୁଛୁ ଶିବ ମନ୍ଦିର। ଲୋକ ସବୁ ବେଶୀ ଆସିନାହାନ୍ତି, ଅଳ୍ପ ଲୋକ ଆସୁଛନ୍ତି, ଆଉ ଆସିଯିବେ ଧୀରେ ଧୀରେ। ଆଳତୀ ଷ୍ଟାର୍ଟ ହେବ 6:00, ଆଉ ବହୁତ ଲୋକ ହେଇଯିବେ। ବହୁତ ଲୋକ ହେଇଗଲା ପରେ ଭିଡ଼ିଓ ବନେଇ ପାରିବି, ନ ବନେଇ ପାରିବି, ଏବେ ଦେଖିଦିଅନ୍ତୁ ମନ୍ଦିର କେମିତି ହେଇଛି। ଏଇଟା ଭିତରେ ଏଇଟା ଦେଖନ୍ତୁ, ଏଠି ଅଛନ୍ତି ରାମ ସୀତା। ଏ ମନ୍ଦିର ମାନେ ଶିବ ମନ୍ଦିର ସାଇଡ଼୍ରେ, ଏ ମନ୍ଦିର ମୋ ଘର ପାଖରେ, ଆଉ ସେଥିପାଇଁ ଚାଲିକି ଆମେ ଆସିଲୁ ମାଆଙ୍କର ମୋର। କେମିତି ଲାଗୁଛି ମନ୍ଦିର ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋ ଭିଡ଼ିଓ ଲାଗୁଥାଏ, ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲ୍କୁ ସେୟାର୍ ମଧ୍ୟ କରିବେ, ସ୍କିପ୍ କରିବେ ନାହିଁ। ଦେଖନ୍ତୁ ମୋ ଚ୍ୟାନେଲ୍କୁ, ଦେଖନ୍ତୁ ଏଠି କେତେ ଭିଡ଼ ହେଇଯାଇଛି, ପ୍ରବଳ ଉପରେ ଜାଗା ଅଢ଼େଇ ଲୋକ ଛିଡ଼ା ହେଇଛନ୍ତି, ପ୍ରବଳ ଭିଡ଼। କାର୍ତ୍ତିକ ପୂର୍ଣ୍ଣିମା ସବୁ ବର୍ଷ ପ୍ରବଳ ଭିଡ଼ ହୁଏ, ଆର ବର୍ଷ କରୋନା ପାଇଁ ଆମେ ଆସିନଥିଲୁ, ହେଇଥିଲା କି ନାହିଁ ଭିଡ଼ ମୁଁ ଜାଣିନି। ଏ ବର୍ଷ ପୁଣି ଆମେ ମାଆଙ୍କୁ ପଚାରିଲି, ମା କହିଲେ ହଁ ଚାଲ ଯିବା, ଆସୁଛନ୍ତି। ଦେଖନ୍ତୁ ଦୀପ ଯାଉଛନ୍ତି ସବୁ, ଆଉ ସକାଳ ହେଇଯାଇଛି ପୁରା, ଆମ ପୂଜା ବି ସରିଲା, ଆଳତୀ ବି ସରିଗଲାଣି, ଆମେ ଘରକୁ ଯିବୁ। ଦେଖନ୍ତୁ ଆମ ଘରକୁ ଆସିସାରିଛୁ, ଯେଉଁ ବେଟା ତାଙ୍କ ଶୋଇଛି, ଗାଡ଼ି ବେଟା ସାଙ୍ଗ ହୋଇ ଶୋଇଛନ୍ତି। ଏଠି ଦେଖନ୍ତୁ ଆମ ଠାକୁର ଘର, ପୂଜା କରିନଥିଲୁ, ଖାଲି ଦୀପ ଜଳି ଦେଇ ପଡ଼ିଥିଲୁ, ଏବେ ପୂଜା କରିବୁ। ଚାଲନ୍ତୁ ଆଗେ ଠାକୁର ଘର ପୋଛିଦେବା, ଠାକୁର ଫଟୋ ପୋଛିଦେବା। ଦେଖନ୍ତୁ ଠାକୁର, ଠାକୁରଙ୍କ ଫଟୋ ମୁଁ ପୋଛିବି, ଠାକୁର ଘର ପୋଛିବି, ପୋଛି ସାରି ମୁଁ ପୂଜା କରିବି। 4:00 ଉଠିଲୁ, ଆଉ କାମ ସାରିକି ପଢ଼ିଲୁ, ଗଲାବେଳକୁ ବହୁତ ଲେଟ୍ ହେଲା, ପୂଜା କରିକି ମନ୍ଦିର ଯାଇପାରିଲୁନି। ମନ୍ଦିର ଆସିଲା ପରେ ମୁଁ ପୂଜା କରୁଛି, କାଲି ତ ସଂକ୍ରାନ୍ତି ଅଛି, କାଲି ଭାବୁଛୁ ଯେଉଁ କାମ ସାରିକି ପୂଜା ସାରିକି ଯିବୁ। ଆଜି ରାତିରୁ ଘର ଫର ପୋଛାପୋଛି ସବୁ କରିଦେବୁ, ଆଉ ଠାକୁରଙ୍କ ବାସନ ବି ସବୁ ମାଜି ମୁଜି ଦେବୁ, ଠାକୁର ଘରେ ପୋଛାପୋଛି କରିଦେବୁ। ସକାଳ ଉଠା ବେଶୀ କାମ ନଥିବ, ଅଳ୍ପ କାମ ଥିବ, ଆଉ କାଲି ପୂଜା କରିକି ହିଁ ଯିବୁ। 5 ଦିନ ବି ମନ୍ଦିର ଯିବା ଆମେ। ଦେଖନ୍ତୁ ମୁଁ ସବୁଦିନ ଠାକୁର ପୂଜା କଲାବେଳେ ସବୁ ଠାକୁର ଫଟୋକୁ ପୋଛେ, ଘର ଠାକୁର ଘର ପୁରା ଭଲସେ ନିଟ୍ ଆଣ୍ଡ କ୍ଲିନ୍ କରି ପୋଛେ, ତାପରେ ମୁଁ ପୂଜା କରେ। ମୋତେ ଟିକେ ପୂଜା କରିବାକୁ ବହୁତ ସମୟ ଲାଗେ, ଘଣ୍ଟାଟେ ପାଖାପାଖି ଲାଗିଯାଏ। ସମସ୍ତେ କୁହନ୍ତି ଶାଶୁ ଘରେ କି ତୁମେ ବହୁତ ସମୟ ପୂଜା କରୁଛ ବୋଲି, ଆଉ ଜଲ୍ଦି ଜଲ୍ଦି କର, ମୋତେ ଜଲ୍ଦି ଜଲ୍ଦି କରିପାରେନି। ମୁଁ ଯେଉଁ କାମ ବି କରେ ନିଟ୍ ଆଣ୍ଡ କ୍ଲିନ୍ କରେ, ଆଉ ଭଲସେ ତାକୁ କମ୍ପ୍ଲିଟ୍ କରିବାକୁ ଚାହେଁ, ସେଥିପାଇଁ ମୋତେ ଟିକେ ଲେଟ୍ ହଉ ପଛ,
ଆଉ ମୁଁ ଭଲସେ କରେ। ମୋତେ ଏମିତି ଜଲ୍ଦି ଜଲ୍ଦି କରିବ, କାମର କିଛି କାମ ଠିକ୍ ଠାକ୍ ନଥିବ, ମୋତେ ଯେମିତି ପସନ୍ଦ ନୁହେଁ। ଯେଉଁ କାମ କରେ ଭଲସେ କରେ, ନିଟ୍ ଆଣ୍ଡ କ୍ଲିନ୍ କାମ। ଯିଏ ଏମିତି କାମ କରେ, ନିଟ୍ ଆଣ୍ଡ କ୍ଲିନ୍ କରେ, ମୋତେ ବି ବହୁତ ପସନ୍ଦ ତାକୁ ସେମିତି କାମ। ସେଥିପାଇଁ ମୋର ଲେଟ୍ ହେବ ପଛ ହେବ, ଭଲସେ ପୂଜା କରିବାକୁ ମୋତେ ଭଲ ଲାଗେ। କେମିତି ଲାଗୁଛି ଠାକୁର ଘର କମେଣ୍ଟ ବକ୍ସରେ ଜଣେଇବେ। ଠାକୁର ଫଟୋ ବେଶୀ ରଖିନାହୁଁ, ସବୁ ଠାକୁରଙ୍କରୁ ଫଟୋରୁ ଜଣେ ଜଣେ ଅଛନ୍ତି, ମାନେ ଯେତିକି ଠାକୁର ମୁଁ ବେଶୀ ଫଟୋ ଆମେ ରଖିନୁ। ଆଉ ବହୁତ ଫଟୋ ରଖା ହେଇଥିଲା, ବାବା କହିଲେ ଏତେ ଫଟୋ ପୂଜା କ'ଣ କରିବେ, ସବୁ ଠାକୁରର ଆମ ଡବଲ ଡବଲ ଥିଲା, ଏମିତି ହେଇକି ବହୁତ ଫଟୋ ହେଇଥିଲା। ଆଉ ଫଟୋ କାଢ଼ିଥିଲୁ, ଆଉ ଯେତିକି ଫଟୋ ସବୁ ଠାକୁରଙ୍କ ସବୁ ମାନେ ସମସ୍ତଙ୍କ ଏଥିରୁ ଜଣେ ଜଣେ ଅଛନ୍ତି, ପୂଜା ହେଉଛି। ଦେଖନ୍ତୁ ଏଠି ମୁଁ ଦୀପ ଲଗେଇ ସାରିଛି, ଫୁଲ ବି ଲଗେଇ ସାରିଛି, ଚନ୍ଦନ ଲଗେଇ ସାରିଛି, ପୂଜାଷ୍ଟ ଠାକୁର ଫଟୋ ହେଇଗଲେ ଫୁଲ ଲଗାଉଛି। ଏଠି କନିଆରି ଫୁଲ ବହୁତ ମିଳେ, ଆମର ଘର ପାଖରେ ଗେଟ୍ ବାହାରେ କନିଆରି ଗଛ ଅଛି, ସେଠି କନିଆରି ଫୁଲ ବହୁତ ଫୁଟେ, ମା ନଦୀ କନିଆରି ଫୁଲ, ସେଥିପାଇଁ କନିଆରି ଫୁଲ ପୂଜା କରାଯାଏ। ଆଉ ତରଟା ଫୁଲ ଅଳ୍ପ ଅଳ୍ପ ଫୁଟେ, ଯେଉଁ ଠାକୁର ମନ୍ଦିର ଧଳା ଫୁଲ ଦେବା ଦରକାର ସେଇ ଠାକୁର ମନ୍ଦିର ଧଳା ଫୁଲ ଦିଏ। ଠାକୁରଙ୍କୁ ଭୋଗ ଦିଆଯାଉଛି, ପୂଜା ସାରିବି, ଠାକୁର ଘର ପୂଜା ସାରିକି ତାପରେ ଯିବି ବନ୍ଧ ପୂଜା କରିବି। ଆଉ ମୋ ଶ୍ୱଶୁରଙ୍କର ବାବାଙ୍କର ତାଙ୍କ ମା ମାନେ ଯେତେ ମା ମାନେ ତାଙ୍କ ଭୋଜି ତାଙ୍କ ତାଙ୍କ ପୂଜା କରିବି, ତାପରେ ଆମର ବୃନ୍ଦାବତୀ ପାଖରେ ପୂଜା କରିବି, ପୂଜା କରିବି ତାପରେ ଆସିବି। ଭିଡ଼ିଓ ବନେଇବା ପାଇଁ କେତେ ନାହାନ୍ତି ମୋ ପାଖରେ, ନହେଲେ ଯେମିତି ପୂଜା କରେ ବନ୍ଧ ପୂଜା କେମିତି କୃଷ୍ଣଗୁରା ପୂଜା କରେ ସବୁ ଦେଖିଥାନ୍ତି। ଆଉ ସେ ଦେଖିପାରିବି ନା, ଠାକୁର ଦେଖନ୍ତୁ ମୁଁ ସଜେଇ ଦେଇଛି, ଠାକୁରଙ୍କୁ କେମିତି ଲାଗୁଛି ପୂଜା ଆପଣମାନଙ୍କୁ କହିବେ, ତମେ ନିହାତି କମେଣ୍ଟ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ। ଏବେ ନମସ୍କାର, ମୁଁ ହେବି ପ୍ରଣାମ କଲି ଭଗବାନଙ୍କୁ, ଯିବି ବନ୍ଧ ପୂଜା କରିବା ପାଇଁ। ସରିଲା, କେମିତି ଲାଗୁଛି ପୂଜା ଆପଣମାନେ କହିବେ। ଠାକୁର କେମିତି ଲାଗୁଛି, ସଜ ହେଇଛନ୍ତି କେମିତି ଲାଗୁଛି, ନିଜ ପଇସାଛି ପଞ୍ଚୁକ, ସେଥିପାଇଁ ପଦ୍ମଫୁଲ କରିଛି, ପଞ୍ଚୁ ଗୋଟେ ଫୁଲ କରିଛି। ଏମିତି ମୋତେ ଏଇଟା ଆର୍ଟିଷ୍ଟ ନୁହଁ, ମୋତେ ଭଲ ଆସେନି, ସେମିତି ଆସେ ସେମିତି କରିଦେଇଛି। ଆପଣମାନଙ୍କୁ କେମିତି ଲାଗିଲା ଏଇଟା ଦେଖନ୍ତୁ, ଆମର ଗୁଣ୍ଡାବତୀ କମେଣ୍ଟ ବକ୍ସରେ ନିହାତି ଜଣେଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ରହୁଛି, ବାଏ ବାଏ।